କାରଣ ଜଣେ କଳାକାର ରଙ୍ଗମଞ୍ଚ ଛାଡ଼ିଦେଲେ ସେଇଟା ବହୁତ କଷ୍ଟ ଲାଗେ। ତେଣିକି ତାର ପେଟ ପାଟଣା ନଥାଉ କି ସଉକ ଥାଉ, ସେଇଟା ତ ସେ ଠାକୁରଙ୍କ ଉପରେ ନିର୍ଭର କରେ, କିନ୍ତୁ ଛାଡ଼ିଦେବାଟା ବହୁତ କଷ୍ଟ। ତେଣୁ ମୁଁ ଜଗନ୍ନାଥକୁ ଡାକୁଛି, ସେ ପୁଣି କେମିତି ରଙ୍ଗମଞ୍ଚକୁ ଫେରିଯାଉ। ଦେହ ସେଇଟା ଅସୁସ୍ଥ ଅଛି ବୋଲି କହୁଛନ୍ତି। ହେଇଥାଇପାରେ ତାଙ୍କ ପର୍ସନାଲ, କିନ୍ତୁ ତାକୁ ଭଲ ପାଉଥିବା, ପିୟୁଷକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ତାକୁ ଝୁରିବେ ନା। ସିଏ ତ ମୋତେ ସମ୍ମାନ ଦିଅନ୍ତି, ତେଣୁକରି କାହା ପାଇଁ କ'ଣ ହେଇପାରନ୍ତି ସେଇଟା ଆମେ କହିପାରିବୁନି। ଯେହେତୁ ସିଏ ମୋତେ ଗୋଟେ ମା ଭଳିଆ କି ବଡ଼ ଭଉଣୀ ଭଳିଆ ଦେଖନ୍ତି, ତେଣୁ ସିଏ ଭଲ ଆଜ୍ଞା। ସେଇଟା କଳାକାରଙ୍କ ଉପରେ ନିର୍ଭର କରେନି, ସେଇଟା ମାଲିକମାନଙ୍କ ଉପରେ ନିର୍ଭର କରେ। କାରଣ ଆମେ ଯେଉଁ ଦୁଇଟା ପାର୍ଟିରୁ ଆମେ ଯେତେବେଳେ ଆଡ଼ଭାନ୍ସ ଆଣିଲୁ, ଆମେ ନିଶ୍ଚୟ ଗୋଟେ ପାର୍ଟିରୁ ଆଡ଼ଭାନ୍ସ ଉଠେଇଥିବୁ। ପୁଣି ଆମେ ତ ଜଣେଇଥିବୁ କି ନାଇଁ, ଆମେ ଏ ଅନୁଷ୍ଠାନର ରହିଛୁ। ମାଲିକମାନେ ନିଶ୍ଚୟ କହିବେ ଯେ ସେ ଅନୁଷ୍ଠାନରୁ କେତେ ପାଉଛୁ, ଆମେ ବଢ଼େଇକି ଦେବୁ। ସେଇଟା କ'ଣ ଆମ ଦୋଷ କି? ସମସ୍ତେ ପେଟ ପାଟଣ କଥା ଆଜ୍ଞା। ଯଦି ଆପଣ କେଉଁଠି ଗୋଟେ ମୂଲ ଲାଗୁଛନ୍ତି କି ଚାକିରି କରୁଛନ୍ତି, ଆପଣଙ୍କୁ କିଏ 5000 ଦେଲା, ଆପଣଙ୍କ ଉପରେ ଆଉ ଜଣେ ଯଦି ଡିମାଣ୍ଡ କରି କଲେ 7000 ଦେବୁ, ନିଶ୍ଚୟ ସମସ୍ତଙ୍କର ଲୋଭ ତ, ସମସ୍ତଙ୍କର ମଣିଷ ମାତ୍ରକେ ଲୋଭ ଅଛି।